କାହାପାଇଁ ଆମ ଘର ଆଜି ଏତେ ସଫାସଫି ଚାଲିଛି। ଶୁଭ ସକାଳ ସାଙ୍ଗମାନେ। ଯେହେତୁ ମାର୍ଗଶିର ମାସ ପାଖେଇ ଆସିଲାଣି ଆମେ ଆଜି ଲାଗିଗଲୁ ଘର ସଫାସଫି କରିବାରେ। ମୋ ଶାଢ଼ୀକୁ ମ୍ୟାଚ୍ କରୁଥିବା ବାଲ୍ଟି ଗୁଡ଼ାକ ମୁଁ ଆଗେ ଟେକି ନେଇ ବାହାରେ କଚିଦେଲି। ଆଉ ଘରର ସବୁ ଜିନିଷ ବାହାର କରୁଥିବା ଦେଖି ଇଏ ଆମର ଭାବୁଛି ବୋଧେ ମୋତେ ଆଜି ଖେଳିବା ପାଇଁ ବହୁତ ଖେଳନା ମିଳିଯିବ। ସେଇ ଖୁସିରେ ଦେଖୁନାହାନ୍ତି କେମିତି ନାଚି ନାଚି ମୁସାଫରି ଡବା ଗୁଡ଼ିକ ବୋହି ନେଉଛି। ଆଜିକାଲି ଏତେ ମାଟି ଘର ତ ଆଉ ଦେଖିବାକୁ ମିଳୁନି, ପ୍ରାୟ ସମସ୍ତଙ୍କର ପକ୍କା ଘର। କିନ୍ତୁ ଯେତେ ଯାହା ହଉ ମାଟି ଘରେ ଯେଉଁ ଶାନ୍ତି ସେଇଟା କେବଳ ମାଟି ଘରେ ରହୁଥିବା ଲୋକ ହିଁ ଜାଣିଛନ୍ତି। ମାଆଙ୍କର ଆଗମନ ପାଇଁ ଘରେ ଘରେ ଜୁଟି ଚିତାରେ ଅଗଣା ପୁରା ଚମକିବ। ତ ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି କାମରେ, ଆଉ ମୁଁ ବି ଲାଗି ଯାଇଥିଲି ରୋଷେଇରେ। ସାଙ୍ଗମାନେ ସତ କହିବେ କେବେ କେବେ ବାହାରେ ରୋଷେଇ କରି ଖାଇବାର ମଜା ହିଁ କିଛି ଅଲଗା ଥାଏ ନା। ତ ସେଇ ଖୁସିରେ ମୁଁ ବି ବାଇଗଣ ଫୁଲରେ ଛାଣିଦେଲି। ଆଉ ଆମମାନଙ୍କ କାମ ସହିତ ତାଳ ଦେଇ ଇଏ ବାବୁ ଏଠି ବଜାଇଛନ୍ତି ମୃଦଙ୍ଗ ବଜେଇବାରେ। ୟାଙ୍କ ହାତ ଏତେ ଶକ୍ତ ଯେ ମୃଦଙ୍ଗର କିରଣ ଫାଟି ତାର ପିକନିକରେ ପଳେଇଲାଣି। ପ୍ରାୟ 6 ଘଣ୍ଟା ପରେ ଆମ ଘର ସଫାସଫି କାମଟି ସମାପ୍ତ ହେଲା। ଆଜି ତ ଘରୁ କେବଳ ମାଟିର ବାସ୍ନା ହିଁ ଆସୁଛି। ମୋତେ ମାଟିର ବାସ୍ନା ବହୁତ ଭଲ ଲାଗେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଗୋଟିଏ ଲାଇକ୍ କରିବେ, କାରଣ ଆପଣମାନଙ୍କର ଗୋଟିଏ ହିଁ ଲାଇକ୍ ମୋତେ ଆଗକୁ ଯିବାକୁ ସାହାଯ୍ୟ କରିବ। ରହିଲି, ଜୟ ଜଗନ୍ନାଥ।